ଭାତ ରୋଷେଇ କଲାବେଳେ ହାଲକା ଅଧିକା ଭାତ ବନେଇଯାଇଛି କି ଯେଉଁଟାକି ଆପଣ କେମିତି ୟୁଜ୍ କରିବେ ଜାଣିପାରୁନାହାନ୍ତି। ଆଜି ଚାଲନ୍ତୁ ଦେଖିବା ସେ ବଳକା ଭାତର ଗୋଟେ ବଢ଼ିଆ ଇନୋଭେଟିଭ୍ ଆଉ ପୁରା ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ରେସିପି ଯେଉଁଟାକି ଆପଣ ଘରେ ବନେଇକି ଛୁଆଠୁ ବଡ଼ ସମସ୍ତେ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ ଆଉ ଏତେ ଟେଷ୍ଟ ଲାଗିବ ଯେ ଆପଣ ଅଲଗା ସବୁ ଜିନିଷ ଭୁଲିଯିବେ। ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଏଇଠି ମୁଁ ନେଇଛି ଗୋଟେ କିନା ବଳକା ଭାତ ଯେଉଁଟାକି ବିଲକୁଲ ବି ପାଣି ପଶା ହେଇନି, ପୁରା ଶୁଖା ଶୁଖା ବାଲା ଭାତ ଏଇଠି ନେଇଛି। ତାକୁ ବି ଚାମଚ ସାହାଯ୍ୟରେ ହାଲକା ମାଡ଼ି ନେବା, ଯାହାଫଳରେ କି ଭାତଟା ଆଉ ଟିକେ ନରମ ହେଇଯିବ। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ଆକୁ ଚକଟିକି ନେଇପାରିବେ। ଏବେ ଏଥିରେ ଆଡ଼୍ କରିବା 2-3 ଚାମଚ ବହୁତ ହି ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍। ଏଥିରେ ଯାହା ବି ମୁଁ ଭେଜିଟେବୁଲ ଆଡ଼୍ କରିବି ସବୁ ବହୁତ ହି ଛୋଟ ଛୋଟ କାଟିକି ୟୁଜ୍ କରିଛି। ଆପଣ ଚାହିଁଲେ ଏକ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ପିଆଜ ଆଡ଼୍ କରିବା ସେମ୍ କ୍ୱାଣ୍ଟିଟି, ମାନେ 2-3 ଚାମଚ। ତା ସହିତ ଗୋଟେ ଚାମଚ ଆଡ଼୍ କରିବା ରସୁଣ ଆଉ ଅଦା, ଛୋଟ ଛୋଟ ଗ୍ରେଟ୍ ହେଇଛି। ତା ସହିତ 1-2 ଚାମଚ ଗାଜର, ଆପଣ ଯେତିକି ପରିମାଣରେ ଭାତ ନେଇଛନ୍ତି ସେହି ଅନୁସାରେ ସବୁ ଭେଜିଟେବୁଲକୁ କ୍ୱାଣ୍ଟିଟି ଅନୁସାରେ ଏଠି ଆଡ଼୍ କରିବା। ଆଉ ସବୁ ଜିନିଷ ଆଡ଼୍ ହେଲା ପରେ ଏଇ ରେସିପିଟା ଆହୁରି ଇଣ୍ଟରେଷ୍ଟିଂ ବନିବ ଆଉ ଟେଷ୍ଟି ମଧ୍ୟ ବନିବ। ତା ସହିତ ଟେଷ୍ଟ ପାଇଁ ଆମେ ଧନିଆ ପତ୍ର ଆଡ଼୍ କରିବା, ପୁରା ଫ୍ରେଶ୍ ଧନିଆ ପତ୍ର 1-2 ଚାମଚ ଛୋଟ ଛୋଟ କଟା ହେଇଛି ଏଠି ମୁଁ ଆଡ଼୍ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଲୁଣ ସାଙ୍ଗରେ ଅଳ୍ପ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁ ଆଡ଼୍ କଲା ପରେ ଏକ ଗୋଟେ ଭଲ ବାଇଣ୍ଡିଙ୍ଗ ଦେବା ପାଇଁ ଏଥିରେ ଆମେ 2-3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୁଟ୍ ମଧ୍ୟ ୟୁଜ୍ କରିପାରିବେ। ଯଦି କର୍ଣ୍ଣଫ୍ଲୋର୍ ଆରାରୁଟ୍ କିଛି ବି ନାହିଁ ତ ଅଳ୍ପ କିଛି ମଇଦା ମଧ୍ୟ ନେଇପାରିବେ ଆଉ ଅଳ୍ପ କିଛି ବେସନ ମଧ୍ୟ ନେଇପାରିବେ। ସବୁଥିରେ ରେସିପି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାକୁ କିପରି ଭାବରେ ଆମକୁ ରେଡ଼ି କରିବାର ଅଛି। ଏଇ ରେସିପିଟା ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିବ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି, କାହିଁକିନା ଆମେ ଏଥିରେ ସବୁ ଭେଜିଟେବୁଲ ଆଡ଼୍ କରିଛନ୍ତି ଆଉ ଭାତଟା ମଧ୍ୟ ଦେହ ପାଇଁ ବହୁତ ଭଲ। ହାତରେ ଏଥିରୁ ଆମେ ଅଳ୍ପ ଅଳ୍ପ ନେଇଯିବା ଆଉ ଯେମିତି ମୁଁ ବଲ୍ ସେପ୍ରେ ଏକ ଗୋଟେ ଗୋଟେ ଗୋଲା ବାହାର କରିକି ନେଇଛି ଆଉ ହାତରେ ଯେଉଁ ସେପ୍ ଦେଉଛି ଆପଣ ଚାହିଁଲେ ଏଇ ସେପ୍ରେ ମଧ୍ୟ ବନେଇ ପାରିବେ ୟା ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଛୁଆମାନଙ୍କ ପାଇଁ ଏଇ ରେସିପି ବହୁତ ହି ବେଷ୍ଟ ରହିବ, କାହିଁକିନା ଛୁଆମାନେ ଅଲମୋଷ୍ଟ ଭେଜିଟେବୁଲ ଖାଇବାକୁ ପସନ୍ଦ କରନ୍ତିନି ଆଉ ବହୁତ ଟାଇମ୍ରେ ଆମେ ତାଙ୍କୁ ଜବରଦସ୍ତି ଖୁଆଇଥାନ୍ତି। ଏଇଠି ମୁଁ ଅଳ୍ପ କିଛି ସୁଜି ନେଇଛି ଯେଉଁଥିରେ କି ଏହାକୁ ଡିପ୍ କରୁଛି, ଯାହାଫଳରେ କି ଉପରଟା ଭଲ ଭାବରେ ଫ୍ରାଏ ହୋଇପାରିବ ଆଉ ହାଲକା କ୍ରିସ୍ପିନେସ୍ ରହିପାରିବ। ଏଠି ତେଲ ଗରମ ହୋଇଗଲାଣି, ଏବେ ଗୋଟେ ଗୋଟେ କରିକି ସବୁଗୁଡ଼ା ଆଡ଼୍ କରିବା। ଆପଣ ଯଦି ସୁଜି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି ଖାଲି ସେମିତି ହିଁ ଛାଣିପାରିବେ, ୟା ସୁଜି ଜାଗାରେ ଅଳ୍ପ କିଛି ବ୍ରେଡ୍ କ୍ରମ୍ ମଧ୍ୟ ନେଇକି ଆଡ଼୍ କରିପାରିବେ, ବହୁତ ହି ଭଲ ଲାଗିବ ଆଉ ହାଲକା କ୍ରିସ୍ପିନେସ୍ ମଧ୍ୟ ରହିବ। ଏଇଠି ସୁଜି ଆଡ଼୍ କରିବା ଦ୍ୱାରା ୟା ଉପର ଭାଗଟା ବଢ଼ିଆ ଭାବରେ ଗୋଟେ କ୍ରିସ୍ପିନେସ୍ ଆସିଗଲା ଆଉ ଭିତରଟା ହାଲକା ନରମ, ଯେଉଁଟା ଖାଇଲା ବେଳେ ଆପଣ ଫିଲ୍ କରିପାରିବେ କେତେ ଟେଷ୍ଟ ଲାଗିବ ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ ହି ସହଜ ରେସିପି ଆଉ ଘରେ ବହୁତ କମ୍ ସମୟରେ ବହୁତ କମ୍ ଇନଗ୍ରିଡିଏଣ୍ଟକୁ ନେଇକି ବନିଯିବ। ଆପଣ ସକାଳେ ଇଭିନିଂରେ ଏକ ଖାଇପାରିବେ, ନହେଲେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ ଆଉ ୟା ସହିତ ଯେକୌଣସି ଚଟନି ଆଉ ଯେକୌଣସି ଟମାଟୋ ସସ୍ ସହିତ ମଧ୍ୟ ନେଇପାରିବେ। ଏବେ ଏହାକୁ ଗୋଟେ ସାଇଡ୍ ଡିପ୍ ଫ୍ରାଏ କଲା ପରେ ଦେଖନ୍ତୁ କଲର୍ ହାଲକା ଚେଞ୍ଜ ହେବ ଷ୍ଟାର୍ଟ ହେଲାଣି, ମାନେ ଗୋଲ୍ଡେନ୍ କଲର୍ ହେବ ଚେଞ୍ଜ ହେଇଗଲାଣି। ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଆର ସାଇଡ୍କୁ ମଧ୍ୟ ଓଲ୍ଟେଇ ନେବା ଆଉ ଆର ସାଇଡ୍କୁ ଭଲ ଭାବରେ ଡିପ୍ ଫ୍ରାଏ କରିବା। ରେସିପି ବନେଇବା ପାଇଁ ମୋତେ 4-5 ମିନିଟ୍ ହିଁ ସମୟ ଲାଗିଛି, ତାଠୁ ଅଧିକା ସମୟ ବିଲକୁଲ ବି ଲାଗିନି। ଏବେ ଗୋଟେ ଗୋଟେ କରିକି ସବୁ ବାହାର କରିନେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ର ଇଭିନିଂ ସ୍ନାକ୍ସ ବନେଇକି ରେଡ଼ି ହେଇଗଲା। ଏବେ ସବୁଗୁଡ଼ା ବାହାର କରିନେବେ, ଆଉ ଯେତିକି ଏକ୍ସଟ୍ରା ମୁଁ ବନେଇକି ରଖିଥିଲି ସେଗୁଡ଼ା ଏବେ ଏଇଠି ଆଡ଼୍ କରିଦେବି। ଗୋଟେ ଟାଇମ୍ରେ ଯେତିକି ଧରିବା ଆମେ ସେତିକି ହିଁ ଆଡ଼୍ କରିବା, ତାଠୁ ଅଧିକା ବିଲକୁଲ ବି ଆଡ଼୍ କରିବାନି, ନହେଲେ ଗୋଟେରେ ଗୋଟେ ଲାଗିଯିବ ଆଉ ଯେତେବେଳେ ବାହାର କରିବା ସେତେବେଳେ ଟିକେ ପ୍ରୋବ୍ଲେମ୍ ହେବ। ଆଶା କରେ ରେସିପିଟି ପସନ୍ଦ ଆସିଥିବ, ଯଦି ରେସିପି ପସନ୍ଦ ଆସିଛି ଲାଇକ୍ଟେ ନିଶ୍ଚୟ କରିବେ। ଧନ୍ୟବାଦ।